ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ଆର୍ ଏଣ୍ଟରଟେନମେଣ୍ଟକୁ। ମୁଁ ଆଜି ଏକ ନୂଆ ଟପିକ୍ ନେଇ ଆସିଛି ଆପଣମାନଙ୍କ ଆଗରେ ରଖିବା ପାଇଁ, ଯୋଉଟାକି ଆମର ଫାର୍ମିଂ ଉପରେ। ତ ଆଜିକାଲି ଆମେ ଯୋଉ ଫାର୍ମିଂ ଆମର ଯୋଉ ଚାଲିଛି, ଧାନ ଚାଷ ହଉ, ଗହମ ଚାଷ ହଉ, ଯେକୌଣସି ପନିପରିବା ଚାଷ ହଉ, ତ ଏଇ ସବୁ ଜିନିଷ ଉପରେ ମୁଁ ଆପଣମାନଙ୍କ ଆଗରେ ଡିସ୍କସନ କରିବା ପାଇଁ ଚାହୁଁଛି। ତ ପ୍ରଥମେ ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି ଯେ ଆମେ ଯୋଉ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛେ, ଯୋଉ ଜିନିଷ ଆମେ ଖାଉଛେ, ସେ ଯୋଉ ଖାଦ୍ୟଟା ଆମମାନଙ୍କ ଶରୀର ପାଇଁ କେତେ ଦୂର ଉପଯୋଗୀ, ସେ ଜିନିଷ ଉପରେ ମୁଁ ଜାଣିବା ପାଇଁ ଚାହୁଁଛି। ପ୍ରଥମ କଥା, ଆମେ ଯେକୌଣସି ଖାଦ୍ୟ ଖାଉଛେ, ଆମେ ଭାବୁଛେ ମାର୍କେଟକୁ ନୂଆ ପନିପରିବା ଆସିଛି, ସବୁ ଜିନିଷ ଆସିଛି, ଯୋଉ ଜିନିଷକୁ ଆମେ ନେଇକି ଖାଉଛେ, ଭଲ ଭଲ ରୋଷେଇ କରୁଛେ, ଭଲ ଭଲ ଆଇଟମ ସବୁ ବନେଇକି ଖାଉଛେ, ଯୋଉଟାକି ଭଲ ଭଲ ମସଲା ସବୁ, ନାନା ପ୍ରକାର ମସଲା ସବୁ ଆଡ୍ କରିକି ଭଲ ଫ୍ଲେଭର ପକେଇ ଆମେ ଖାଉଛେ। ତ ପାଟିକି ସ୍ୱାଦ ଲାଗୁଛି, ତ ଆମେ ଖାଇ ଦଉଛେ। କିନ୍ତୁ ସେଇ ଜିନିଷ ଦ୍ୱାରା ଆମ ଶରୀର ଭିତରେ କଣ କଣ ସବୁ ଅସୁବିଧା ହଉଛି, ସେ ଜିନିଷ ଉପରେ ଆମେ କେବେ ନଜର ପକଉନେ। ଆମର କଣ ହେଲା, ଦେହ ଖରାପ ହେଇଗଲା, ଆମର ମେଡିକାଲ ଅଛି, ଡକ୍ଟର ଅଛନ୍ତି, ଆମକୁ ମେଡିସିନ ଦେଇଦେବେ, ଆମେ ଖାଇଦବା, ଭଲ ହେଇଯିବା। ସେ ମେଡିସିନଟା ବି ଗୋଟେ କେମିକାଲ ଆଜ୍ଞା। ତ ସେଇଟା ଯୋଉ ଆମେ ଗ୍ରହଣ କରୁଛେ, ସେଇଟା ବି ଆମ ଶରୀର ପାଇଁ କେତେ ଦୂର ଠିକ? କାହିଁକିନା ଦେଖନ୍ତୁ, ମେଡିସିନ ବି ତିନି ଭାଗରେ ବିଭକ୍ତ କରାଯାଇଛି: ଗୋଟେ ଏଲୋପାଥି, ଗୋଟେ ହୋମିଓପାଥି ଆଉ ଗୋଟେ ଆୟୁର୍ବେଦିକ। ବୁଝିପାରୁଛନ୍ତି? ତ ଯୋଉ ଜିନିଷଟା ଏଲୋପାଥି, ଆମେ ବେସିକାଲି ଆମେ ଏବେ ବେଶୀ ଏଲୋପାଥି ଉପରେ ଖାଉଛେ। ଆୟୁର୍ବେଦିକ, ହୋମିଓପାଥି ତ ଆମେ ବହୁତ ରେୟାର ୟୁଜ କରୁଛେ। ଆୟୁର୍ବେଦିକ ତ ଜିନିଷ ଭୁଲି ଗଲେଣି ଲୋକ, ଆୟୁର୍ବେଦିକ ଜିନିଷ କିଛି ଖାଉନାହାନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କ ଆଗରେ ସେୟାର କରୁଛି, ଯୋଉ ଏଲୋପାଥି ମେଡିସିନ ଆମେ ଖାଉଛେ, ସେ ଏଲୋପାଥି ମେଡିସିନଟା କୋଉଥିରୁ ତିଆରି ଜାଣିଛନ୍ତି? ବହୁତ କିଛି କେମିକାଲର ମାନେ ମିଶ୍ରଣରୁ ସେ ମେଡିସିନ ଆମେ ଖାଉଛେ, ଯୋଉ ତିଆରି ହଉଛି ସେଟା ଆମେ ଖାଉଛେ। ତ ସେ ଜିନିଷ ଆମେ ଯେତେବେଳେ ଖାଉଛେ, ଆମ ଶରୀର ଭିତରେ ସେ ରୋଗଟାକୁ, ସେଟାକୁ ସେ ନଷ୍ଟ କରୁନି, ସେ ରୋଗଟାକୁ ଆମର ସେ ମୂଳପୋଛ କରୁନି। ସେ ମେଡିସିନଟା ଯୋଉ ଆମେ ଖାଉଛେ, ସେ ମେଡିସିନ ଖାଇବା ଦ୍ୱାରା ଆମ ଶରୀରରେ ସେ ରୋଗଟାକୁ ସେ ଚାପିକି ରଖୁଛି। ତ ଚାପିକି ରଖିବା ଦ୍ୱାରା ଯେତେ ଦିନ ପର୍ଯ୍ୟନ୍ତ ସେ ମେଡିସିନର ଇଫେକ୍ଟ ରହୁଛି, ସେତେ ଦିନ ପର୍ଯ୍ୟନ୍ତ ସେ ଚାପିକି ରଖିଲା। ଯେବେ ସେ ମେଡିସିନର ଇଫେକ୍ଟ କମିଗଲା, ତାପରେ ପୁଣି ସେ ରୋଗ ବାହାରିଲା। ତ ସେ ଜିନିଷକୁ ଆମେ ଅଟକେଇବା ପାଇଁ ଆମେ କଣ କଣ ସବୁ ପଦକ୍ଷେପ ନବା, ସେ ଜିନିଷ ଉପରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ କରିବି। ପ୍ରଥମ କଥା ହଉଛି କଣ ନା, ଆମେ ଯେତେବେଳେ ପ୍ରଥମେ ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛେ, ଯୋଉ ମାର୍କେଟରୁ ଖାଉଛେ, ଯୋଉ ଜିନିଷ ପନିପରିବା ଆଣିକିରି, ସେ ଜିନିଷଟା କେତେ ଦୂର ଆମ ପାଇଁ ଠିକ? ଦେଖନ୍ତୁ, ଆଜି ଆମେ ଚେଷ୍ଟା କରୁଛେ ଧାନ ଚାଷ କରିବା, ଗହମ ଚାଷ କରିବା, ଯେତେ ଶୀଘ୍ର ଯେମିତି ଚାଷ ହେଇଗଲା ପରେ ଯେତେ ଶୀଘ୍ର ଆମେ ତାକୁ ବିକ୍ରି କରି ଦି ପଇସା ଇନକମ କରିଦବା। ତା ଦ୍ୱାରା କଣ ହଉଛି ଜାଣିଛନ୍ତି? ତା ଦ୍ୱାରା କଣ ହଉଛି ନା, ଆମ ବି ଶରୀରର ବି ବହୁତ କ୍ଷତି ହଉଛି। ନାନା ପ୍ରକାରର ସାର ଆମେ ପକଉଛେ, ସେ ସାର ବି ଆଜ୍ଞା କୋଉଥିରୁ ତିଆରି, ସେଇଟା ବି ଆମେ କେବେ ଜାଣୁନେ। ସେ ସାରର ବେନିଫିଟ କଣ? ଆଉ ତାର ବେନିଫିଟ ତ କିଛି ନାହିଁ ଆଜ୍ଞା। ବେନିଫିଟ ହଉଛି ଗଛମାନଙ୍କ ପାଇଁ, ସେ ଗଛ ଉଠି ଯାଉଛି। ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଜିନିଷ ମାର୍କ କରନ୍ତୁ, ଗୋଟେ ଆମେ ଯେତେବେଳେ ଗୋଟେ ମଣିଷ ଜନ୍ମ ନଉଛେ, ଛୋଟରୁ ବଡ ହବା ପର୍ଯ୍ୟନ୍ତ ଆମକୁ ଅନେକ ସମୟ ଲାଗିଥାଏ। ଆମେ କଣ ଜନ୍ମ ହଉ ହଉ କଣ 5 ଫୁଟ 6 ଇଞ୍ଚ କି 6-7 ଫୁଟ ହେଇଯାଉଛେ? ଆମେ ଛୋଟରୁ ବଡ ହେଇ ହେଇ ଆସ୍ତେ ଆସ୍ତେ ଆମର ଗୋଟେ କ୍ରମାଙ୍କ ଅନୁସାରେ ଯାଉଛି। ଯଦି ଆମେ ଆମ ପାଖରେ ଯଦି ସେମିତି କିଛି ମେଡିସିନ ଖାଉ ଖାଉ ଆମେ ଯଦି ଏକାଥରେ 6 ଫୁଟ ହେଇଯାଆନ୍ତେ, ତାହେଲେ ତ ସେମିତି ତ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଆବିଷ୍କାର ହେଇନି। ମେ ବି ଆଗକୁ ଆଗାମୀ ଦିନରେ ହେଇପାରେ। କିନ୍ତୁ ସେଇଟା ଆମ ଶରୀର ପାଇଁ କେତେ ଦୂର ଠିକ? ଗ୍ରୋଥ ହେଇଯାଉଥିବ, ବ୍ରେନ ଡେଭଲପ କରିନଥିବ, ସେଗୁଡାକ ନୁହେଁ ଆଜ୍ଞା। ଗୋଟେ ଗୋଟେ ଦେଖିଥିବେ, ପିଲା ଅଳ୍ପ ବୟସ ହେଇଥିବ କିନ୍ତୁ ବହୁତ ଜୋରେ ଗ୍ରୋଥ କରିଯାଇଥିବେ। ହଁ, ଫ୍ୟାମିଲିରେ ଜିନ୍ ତ ରହୁଛି, କିନ୍ତୁ ୟା ପଛରେ ମଧ୍ୟ ଯୋଉ ଫାଷ୍ଟଫୁଡ ଖାଦ୍ୟ, ତା ସହିତ ନାନା ପ୍ରକାରର ଯୋଉ ଆମେ ଖାଉଛେ, ଯୋଉ ମୁଁ ତ ନା କିଛି କହୁନି, କିଛିଟା ଯୋଉ ଜିନିଷ ଆମେ କ୍ଷୀରରେ ମିକ୍ସ କରିକି, ଯୋଉ ବାହାରୁ ଆମେ ପ୍ରଡକ୍ଟ ସବୁ ଆଣିକି ମିକ୍ସ ହେଇକି ଖାଇ ଦଉଛେ ପ୍ରୋଟିନ ପାଇଁ, ସେଇ ଜିନିଷ ଗୁଡାକ ବହୁତ ଦେହ ପାଇଁ ଖରାପ। ତ ସେ ଜିନିଷ ମୁଁ କହିବା କଥା, ଆମେ ଯୋଉ ପନିପରିବା ଖାଉଛେ, ସେ ପନିପରିବା ହଉ, ଧାନ ହଉ, ଯୋଉ ଚାଉଳ ଆମେ ଯୋଉ ରୋଷେଇ କରି ଖାଉଛେ, ସେଇଟା ବର୍ତ୍ତମାନ ସବୁ ସାର ଦ୍ୱାରା, ବହୁତ ମାତ୍ରାରେ ସାର ୟୁଜ କରାହଉଛି। ସାର, ୟୁରିଆ, ଯୋଉ ଯୋଉ ଜିନିଷ ଗୁଡାକ କେମିକାଲ, ପୋକ ମାରିବା ପାଇଁ ବହୁତ ସ୍ପ୍ରେ ଆମେ କରୁଛେ, ଯାହା ଦ୍ୱାରା ନା ସେ ଯୋଉ ଜିନିଷ ଆମେ ଆଣୁଛେ ମାର୍କେଟରୁ, ଆମେ ଭାବୁଛେ ତାକୁ ଭଲସେ ଆମେ ଧୋଇ ଧାଇ ଦେଲେ ସେ ଭଲ ହେଇଯିବ, ସେ ଖାଦ୍ୟ ଠିକ ହେଇଯିବ। ସେଇ ଜିନିଷ ଆମେ କେବେ ବି ତାକୁ ଗୁରୁତ୍ୱ ଦଉନେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଆଜ୍ଞା, ଯଦି ଗୋଟେ ଚାଷ ଆମେ ମାନୁଛେ ଯେ ଆମର ପୋକ ଲାଗି ଯାଉଛି, ପୋକ ପାଇଁ ଆମେ ମେଡିସିନ ପକେଇଦେଲେ, ପୋକ ପାଇଁ ମେଡିସିନ ପକେଇଦେଲେ ପୋକ ମରିଯାଉଛି। ସେ ମେଡିସିନଟା ସେ ଫଳରେ ପଇଲା, ସେଇ ଯୋଉ ପନିପରିବାରେ ପଡ଼ିଲା, ସେ ଜିନିଷକୁ ଆମେ ଧୋଇକି ଆଣି ଖାଇଲେ, କିନ୍ତୁ ତା ଭିତରେ କିଛି ନା କିଛି ତାର କେମିକାଲ ଅଂଶଟି ରହିଯାଉଛି। ତ ଯୋଉଟା ରହୁଛି, ସେ ଜିନିଷଟାକୁ ଆମେ ରୋଷେଇ କରି ଖାଇଲେ, ଖାଇବା ଦ୍ୱାରା ଆମେ ଡାଇବେଟିସ୍, ବ୍ଲଡ ପ୍ରେସର, ଆମେ ଦେଖୁଛେ ଛୋଟ ଛୋଟ ପିଲା ଗୁଡାକ ଆଜ୍ଞା, ଯାହାର ବୟସ ମାତ୍ର 3-4 ବର୍ଷ, 5 ବର୍ଷ ବୟସର ପିଲାମାନଙ୍କୁ ଡାଇବେଟିସ୍ ହେଇଗଲାଣି। ଘରେ ଘରେ ଡାଇବେଟିସ୍ ପେସେଣ୍ଟ। ଆଗରୁ ଗୋଟେ କଥା ଜାଣିଥିବେ, ଆଗରୁ ଆମେ ବହୁତ ଫିଜିକାଲି ଏକ୍ସରସାଇଜ ଆମର ରହୁଥିଲା। କେମିତି ହଉଥିଲା ନା, ଆମେ ଆଗରୁ ବହୁ ମାତ୍ରାରେ ସାଇକ୍ଲିଂ କରୁଥିଲେ, ଦୌଡୁଥିଲେ, ଚାଲୁଥିଲେ, 4ଟା ବାଜିଲେ ଖେଳକୁଦ ହଉଥିଲା, ପିଲାମାନେ ଖେଳୁଥିଲେ, ସବୁ କରୁଥିଲେ। ଏବେ ଗୋଟେ ଜାଗାରେ ଆମେ ସମସ୍ତେ ବସି ପଡିଲେଣି, ଆମେ ଆଉ ସାଇକ୍ଲିଂ କରୁନେ। ଏବେ ଜାଣିଛନ୍ତି, ଗୋଟେ ଗୋଟେ ପିଲା ଏଇଠୁ, ମାନେ ଆମ ବର୍ତ୍ତମାନ ଘରଠୁ ଗୋଟେ ଦୋକାନ ପର୍ଯ୍ୟନ୍ତ ଯିବା ପାଇଁ, ଘର ପାଖ ଦୋକାନ ପର୍ଯ୍ୟନ୍ତ ଗଲା ଯିବା ପାଇଁ ହେଲେ ବି ତାଙ୍କୁ ବାଇକ୍ ଦରକାର ହେଲାଣି। ମୋଟର ସାଇକେଲ ଚଲେଇକି ପଳଉଛନ୍ତି ଆଉ ବାପା ମା ମାନେ ବି ଦେଇ ଦଉଛନ୍ତି। ତ ସେଇ ଜିନିଷଟା କେତେ ଖରାପ ହଉଛି, ସେଟା ବି ସେମାନେ କେବେ ଚିନ୍ତା କରୁନାହାନ୍ତି। ତ ସେଇ ଜିନିଷ ନେଇ ମୁଁ ଆଜି କହିବା କଥା, ଆମେ ଏଇ ଯୋଉ ଜିନିଷକୁ ରୋକିବା ପାଇଁ ହେଲେ ଆମକୁ ଗୋଟେ ଜିନିଷ, ୟା ପାଇଁ ଗୋଟିଏ ସଲ୍ୟୁସନ ଅଛି ଆଜ୍ଞା। ସଲ୍ୟୁସନ କଣ ନା ଅର୍ଗାନିକ ଚାଷ, ଅର୍ଗାନିକ ଫାର୍ମିଂ, ଯୋଉଟା କି ଆମେ ଆମ ନେଚରକୁ ବି ବହୁତ ମାତ୍ରାରେ ଏଇ ଜିନିଷ ନେଇକି ଆମେ ହେଲ୍ପ କରିପାରିବା। ଅର୍ଗାନିକ ଚାଷରେ କଣ ହୁଏ? ପ୍ରାୟତଃ ଆମେ ଏଇସବୁ ସାର ଜିନିଷ, ସାର, ୟୁରିଆ, ମେଡିସିନ, ଏଇସବୁ ଜିନିଷରୁ ଆମେ ଦୂରେଇକି ରହିବା। ୟା ଦ୍ୱାରା କଣ ହୁଏ ବେନିଫିଟ ଆମର ଅର୍ଗାନିକ ଚାଷରେ ନା, ଦେଖନ୍ତୁ, ଆମେ ଗୋଟେ ସାଇଡରେ ଅର୍ଗାନିକ ଚାଷ କରିବା ଆଉ ଗୋଟେ ସାଇଡରେ ସାର ପକା ଚାଷ କରିବା। ମାନୁଛି, ସାର ପକା ଚାଷ ବହୁତ ଶୀଘ୍ର ଗ୍ରୋ କରିଯିବ ଆଉ ଅଧିକ ଫଳ ଦେଇଦବ। ଅର୍ଗାନିକ ଚାଷରେ ବି ଆପଣ ଫଳ ପାଇବେ, କିନ୍ତୁ ୟା ଟେଷ୍ଟ ଆପଣ ଟେଷ୍ଟ କରିବେ, ୟାର ଟେଷ୍ଟ ଗୋଟେ ଟେଷ୍ଟ କରିବେ, ତା ସହିତ ଏଇଟା ଦେହ ପାଇଁ କେତେ ଠିକ, ଏଇଟା ଦେହ ପାଇଁ କେତେ ଠିକ, ସେ ଜିନିଷକୁ ବି ଆପଣ ଦେଖିବେ। ଦେଖିବେ କାଳକ୍ରମେ ଏଇ ଜିନିଷଟା ନା, ହଁ ମାନୁଛି ୟାର ମାତ୍ରା କମ ହେଇଥିବ, କିନ୍ତୁ ଏଇଟା ଆମ ଶରୀର ପାଇଁ ବହୁତ ଭଲ ଆଉ ଏଇଟା ଆମ ଶରୀର ପାଇଁ ବହୁତ ଖରାପ। ଆମେ ନାନା ଯୋଉ ରୋଗରେ ଆମେ ଯୋଉ ପୀଡିତ ହଉଛେ, ୟା ପାଇଁ ଏଇ ଯୋଉ ଆପଣଙ୍କର ସାର ପକା ବାଲା ଖାଦ୍ୟ ବହୁତ ଖରାପ। କିନ୍ତୁ ଅର୍ଗାନିକ ଚାଷରେ ସେ ଜିନିଷର ବହୁତ ମାତ୍ରାରେ କମିଯାଏ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଆମେ ଯୋଉ ସାର ପକଉଛେ, ତା ଦ୍ୱାରା ଆମ ମାଟି ବି, ଆମ ମୃତ୍ତିକା ବି ବହୁତ ମାତ୍ରାରେ କ୍ଷତି ହଉଛି।